ଆମ ସହିତ ଅବସରପ୍ରାପ୍ତ ପୁଲିସ ଅଧିକାରୀ ମ୍ୟାଡ଼ାମ ଗୀତାରାଣୀ ପଣ୍ଡା ଅଛନ୍ତି। ମ୍ୟାଡ଼ାମ ଆପଣ ଦେଖୁଥିଲେ ଯେ ରାହୁଲ ଜୈନଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ରୁବି କୁମ୍ଭାର, ଯେ ତାଙ୍କୁ ଟଙ୍କା ଯାଚୁଥିଲେ, ପ୍ରେସର କରୁଥିଲେ, ଧମକଉଥିଲେ ଏବଂ ଏ ପ୍ରଶ୍ନ ପଚାରିଲେ ନୋ କମେଣ୍ଟସ୍ କହିକି ମୁହଁ ବୁଲେଇକି ପଳାଉଛନ୍ତି ଏବଂ ଉତ୍ତର ନାହିଁ, ଏମାନେ ତ ଉତ୍ତରଦାୟୀ। ମ୍ୟାଡ଼ାମ ରାହୁଲ ଜୈନ ବରଗଡ଼ର ଜଣେ ଏସ୍ପି, ସିଏ ଯଦି ଗୋଟେ ଲେଡ଼ିକୁ ନ୍ୟାୟ ଦେଇପାରୁନାହାନ୍ତି ଆଉ ଏକ୍ୟୁଜ୍ମାନଙ୍କର ପୋଲିସ ଯେଉଁମାନେ କାମ କରିଛନ୍ତି ତାଙ୍କୁ ସପୋର୍ଟ କରିବା ଲାଗି କେସ୍ଟାକୁ ଦବାଇ ଦେବା ଲାଗି ଚେଷ୍ଟା କରୁଛନ୍ତି, ତାର ଉପରେ ଏଇ ଯେଉଁ ରୁବି କୁମ୍ଭାରକୁ ସେ ପ୍ରଲୋଭନ ଦେଖାଉଛନ୍ତି, ଟଙ୍କାର ପ୍ରଲୋଭନ ଦେଖାଉଛନ୍ତି, ପିଲାମାନଙ୍କୁ ଏଜୁକେସନ୍ ଦେବା ଲାଗି ପ୍ରଲୋଭନ ଦେଖାଉଛନ୍ତି, ମାନେ ବହୁତ ଲଜ୍ଜାଜନକ କଥା ଗୋଟେ ଏସ୍ପିଙ୍କ ପାଖରୁ ଏମିତି ଭର୍ସନ୍ ଶୁଣିବାଟା, ଗୋଟେ ପ୍ରେସରାଇଜ୍ କରିବାଟା, ଗୋଟେ ଲେଡ଼ି ଭିକ୍ଟିମ୍ ଯିଏ ତାର ହଜବେଣ୍ଡକୁ ହରାଇଛି ତାକୁ କଷ୍ଟଡିଆଲ୍ ଡେଥ୍ ହେଇଛି, ଯେଉଁଟାକି ପୋଲିସମାନେ ନିଜେ ମାରିଛନ୍ତି, ଇନଭେଷ୍ଟିଗେସନ୍ ବି ପରଫଣ୍ଟରି ହେଇଛି, ଯେଉଁଟାକି ତାମାନେ ଯେଉଁ ୱେର୍ ହେବା କଥା ସେ ୱେର୍ ହେଇନି, ଲୋକଟାକୁ ପୋଲିସ ଯାଇକି ରାତିରେ ଧରିକିରି ଆଣିଲା, ତାକୁ ପୋଲିସ କଷ୍ଟଡିରେ ଡେଥ୍ ହେଲା, ତାର ଦେହରେ ଇଞ୍ଜୁରି ଅଛି କିନ୍ତୁ ଇନକ୍ୱେଷ୍ଟ ରିପୋର୍ଟରେ କିଛି ନାହିଁ ବୋଲିକିରି ସେ ଇନକ୍ୱାରିଂ ଅଫିସର ଲେଖିଛନ୍ତି, କେମିତି ଲେଖିଲେ? ତ ଏଠି ସମସ୍ତେ ସେ ଇନକ୍ୱାରିଂ ଅଫିସରଠୁ ନେଇକିରି ISCଠୁ ନେଇକିରି ସେ ଯିଏ ଥିଲେ ଯେ ବେହେରା ପୀତାମ୍ବର ବେହେରା ଯିଏକି ଆଗରୁ ମର୍ଡ଼ର କେସ୍ରେ ଜେଲ୍ ବି ଯାଇଥିଲେ ଆଉ କଣ୍ଡିସନାଲ୍ ବେଲ୍ରେ ଆସିଛନ୍ତି, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି କିନ୍ତୁ ତାଙ୍କ ମାନଙ୍କର ଏଗେନ୍ଷ୍ଟରେ ଏପର୍ଯ୍ୟନ୍ତ ସେ କିଛି ଏକ୍ସନ୍ ନେଇନାହାନ୍ତି, FIR ଡ୍ର କରୁନାହାନ୍ତି। ତୁମେ ଏକ୍ସନ୍ ନେବ ନ ନେବ ଦ୍ୟାଟ୍ ଇଜ୍ ଡେଫିନେଟ୍ ଥିଙ୍ଗ୍, କିନ୍ତୁ ଫାର୍ଷ୍ଟ ୟୁ ହାଭ୍ ଟୁ ରେଜିଷ୍ଟର ଦ FIR ଅଫ୍ ଦି ଭିକ୍ଟିମ୍ ଲେଡ଼ି। ଗୋଟେ କଷ୍ଟଡି ଡେଥ୍ ହେଇଛି କିଛି ମଜାକ ନାହିଁ, ଗୋଟେ ଲାଇଫ୍ ପଳାଇଯାଇଛି, ଗୋଟେ ୟଙ୍ଗ ଲେଡ଼ିର ଗୋଟେ ହଜବେଣ୍ଡର ଡେଥ୍ ହେଇଛି, ତାକୁ ଜଷ୍ଟିସ୍ ଦେବାର କଥା। ଏସ୍ପି ଏସ୍ପି ଯଦି ସପୋର୍ଟ କରୁଛନ୍ତି ମାନେ ବହୁତ ଦୁର୍ଭାଗ୍ୟଜନକ କଥା, ଏଠି କେଉଁ ଲେଡ଼ିକୁ ଆଉ ନ୍ୟାୟ ଦେବେ? ସେ କ'ଣ ପାଇଁ ସେ ଏସ୍ପି ହେଇକିରି ବରଗଡ଼ରେ ବସିଛନ୍ତି? ଯଦି ତାଙ୍କୁ କୌଣସି କେସ୍ର ଇନଭଲ୍ଭମେଣ୍ଟ ତାଙ୍କୁ ପସନ୍ଦ ଲାଗୁନି, ପୋଲିସକୁ ସପୋର୍ଟ କରୁଛନ୍ତି, ବେଟର୍ ସେ କ୍ୱିଟ୍ ଦି ବରଗଡ଼ ଡିଷ୍ଟ୍ରିକ୍ଟ, ଅନ୍ୟ କିଏ ଅଫିସର ଆସିବ, ଭଲ ଡିସିଜନ୍ ନେବ, ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରଙ୍ଗ ରହିବ, କିନ୍ତୁ ଏଇ କେସ୍ରେ ସେ ଇମିଡ଼ିଏଟ୍ FIR ରେଜିଷ୍ଟ୍ରେସନ୍ କରିକିରି କନ୍ସର୍ଣ୍ଣ ପୋଲିସ ଅଫିସରମାନଙ୍କର ଏଗେନ୍ଷ୍ଟରେ ଏକ୍ସନ୍ ନେବା କଥା, ତାଙ୍କୁ ସସ୍ପେଣ୍ଡ କରିବା କଥା, ତାଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିବା କଥା, ଯେମିତି 2015 ଭେଡ଼େନ୍ କେସ୍ରେ ହେଇଥିଲା, ମାକୁନୁବାଗ କେସ୍ରେ ବହୁତ ଦିନ ପରେ ସେମାନେ ଧରାପଡ଼ିକିରି ଜେଲ୍ରେ ସେମାନେ ମାନେ ଏବେ ପର୍ଯ୍ୟନ୍ତ ଷ୍ଟିଲ୍ ସେ ଇନଚାର୍ଜ ଯିଏ ଅଛନ୍ତି ଜେଲ୍ରେ ଅଛନ୍ତି, ବହୁତ ଲୋକ ଜେଲ୍ରେ ଯାଇକିରି କଣ୍ଡିସନାଲ୍ ବେଲ୍ରେ ଆସିଛନ୍ତି, ପୀତାମ୍ବର ବେହେରା ବି ବେଲ୍ରେ ଆସିଛନ୍ତି, କିନ୍ତୁ ତାଙ୍କର ଏଗେନ୍ଷ୍ଟରେ କିଛି ଏକ୍ସନ୍ ନେଉନାହାନ୍ତି, ଉଲ୍ଟା ଭିକ୍ଟିମ୍କୁ ସେ ପ୍ରେସରାଇଜ୍ କରୁଛନ୍ତି, କେସ୍ ୱିଡ୍ର କର, କୌଣସି ରାହୁଲ ଜୈନ ପୁରସ୍କୃତ କରୁଛନ୍ତି, ତାଙ୍କୁ ପୁରସ୍କାର ଦିଆଯାଇଛି, ରାହୁଲ ଜୈନ ତାଙ୍କୁ ପୁରସ୍କାର ଦେଉଛନ୍ତି, ଯାହାଙ୍କ ନାଁରେ 302 ଦଫା ଲାଗିଛି, ତା ମାନେ ଜଣେ ହତ୍ୟା ଅଭିଯୁକ୍ତଙ୍କୁ ଆହୁରି ପ୍ରୋତ୍ସାହିତ କରାଯାଉଛି। ଇଏ ତ ହାବିଚୁଆଲ୍ ଅଫେଣ୍ଡର ଭଳିଆ, ଇଏ ତ ଅଭ୍ୟାସଗତ ହତ୍ୟାକାରୀ ଭଳିଆ ଲାଗୁଛି, ଯେ ତାଙ୍କ ନାଁରେ ହତ୍ୟା ଅଭିଯୁକ୍ତ ତାଙ୍କୁ ପୁରସ୍କୃତ କରାଯାଉଛି। ଦେଖନ୍ତୁ, ପ୍ରଥମରେ ଜଣକୁ ଯଦି ଆୱାର୍ଡ ଦିଆଯାଏ ତାର ଡିଟେଲ୍ସଟା DGଙ୍କ ପାଖକୁ ପଠାଯାଏ, ଇଏ ମର୍ଡ଼ର କେସ୍ର ଜଣେ ଏକ୍ୟୁଟ୍, ତାଙ୍କ ନାଁଟା ରେକମେଣ୍ଡେସନ୍ କରିକିରି ଏସ୍ପି କେମିତି ପଠାଇଲେ? ମାନେ ଏଥିରୁ କ୍ୱେଶ୍ଚିନ୍ ଉଠୁଛି ଯେ ସେ ପୀତାମ୍ବର ବେହେରାଙ୍କର ଗୁଡ଼ ଲୋକରେ ଅଛନ୍ତି, ତାଙ୍କୁ ଫୁଲ୍ ସପୋର୍ଟ କରୁଛନ୍ତି, ତାଙ୍କୁ ତ ଆୱାର୍ଡ ଦେବା କଥା ନୁହେଁ, ତାଙ୍କୁ କୌଣସି ମାନେ ଡିଷ୍ଟାନ୍ସ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ କରିଦେଇକିରି ଏକଦମ ଡିଫଙ୍କ୍ଟ ପୋଷ୍ଟରେ ପୋଷ୍ଟିଂ କରିବା କଥା, ତାଙ୍କ ନାଁରେ ଏକ୍ସନ୍ ନିଆହେଇକିରି ଏବେ ପର୍ଯ୍ୟନ୍ତ ତାଙ୍କୁ ଚାକିରିରୁ ବହିଷ୍କୃତ କରିଦେବା କଥା। ସେପରି ଲୋକକୁ ପୋଲିସ ଡିପାର୍ଟମେଣ୍ଟ ରଖି ପୋଲିସର ଇମେଜକୁ ନଷ୍ଟ କରୁଛନ୍ତି, ନିଜେ ଗୋଟେ ଏସ୍ପି ହେଇକିରି ନିଜର ଇମେଜ୍ ନଷ୍ଟ କରୁଛନ୍ତି, ଲୋକକୁ ନ୍ୟାୟ କ'ଣ ଦେବେ? ମାନେ ଲୋକଙ୍କୁ ଯେତିକି ଅନ୍ୟାୟ ଦେବେ ସେତିକି ସେମାନଙ୍କୁ ଖୁସି ଲାଗୁଛି, ତାଙ୍କୁ ସତ୍ ସାହସ ନାହିଁ, ଗୋଟେ ମେଡ଼ିଆ ପୋଲିସ ଉପରେ ବିଶ୍ୱାସ ଆଉ ଭରସା ନାହିଁ ରୁବି କୁମ୍ଭାରଙ୍କର, ଯିଏ ଜଣେ ଦଳିତ ଗରିବ ବିଧବା, ଏବଂ ସେ ଡିମାଣ୍ଡ କରୁଛନ୍ତି CBI ତଦନ୍ତ ହଉ। ଆମେ ସେ ପର୍ଯ୍ୟନ୍ତ ଏ ଖବର ଚଲେଇବୁ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରଖିବୁ ଯେପର୍ଯ୍ୟନ୍ତ ଏସ୍ପି ରିଆକ୍ଟ କରିନାହାନ୍ତି, କାରଣ ଇଏ ହେଉଛି ବନ୍ନିକନ୍ୟାର ଲଢ଼େଇ।